କଳାହାଣ୍ଡି ଜିଲ୍ଲାରେ ଆପଣ ଯୋଗଦାନ ଦେଇଛନ୍ତି ଏବଂ କଳାହାଣ୍ଡି ଜିଲ୍ଲା ଗୋଟେ ଅପହଞ୍ଚ ଇଲାକା ଯେହେତୁ ରହିଛି, କେମିତି ଏହାକୁ କାର୍ଯ୍ୟ କରିବେ ଏବଂ କଳାହାଣ୍ଡି ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ, କ'ଣ କହିବେ? ଗଭର୍ଣ୍ଣମେଣ୍ଟ ଅର୍ଡ଼ର୍ସ ଗଭର୍ଣ୍ଣମେଣ୍ଟ ଅର୍ଡ଼ର୍ ହିସାବରେ ମୁଁ ଆଜି କାଲାହାଣ୍ଡି ଜିଲ୍ଲାରେ ଜଏନ୍ କରିଛି। ଭେରି ହ୍ୟାପି ଟୁ ଷ୍ଟାର୍ଟ ୱାର୍କିଂ ହିୟର। ଗଭର୍ଣ୍ଣମେଣ୍ଟର ଯେତିକି ପ୍ରାୟୋରିଟି ପ୍ରୋଜେକ୍ଟ ଥିବ, ଇନଫ୍ରାଷ୍ଟ୍ରକ୍ଚର ଥିବ କି ଆଣ୍ଡ ଅଦର ଡେଭଲପମେଣ୍ଟାଲ ୱାର୍କ, ଅଲ୍ ଦୋଜ୍ ୱାର୍କ ଯେତିକି ତାଙ୍କର ଟାଇମ୍ ଲାଇନ୍ସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଫାର୍ଷ୍ଟ ଫୋକସ୍ ରହିବ। ଆଣ୍ଡ ସେକେଣ୍ଡଲି ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ସ ଅଛି ଆଣ୍ଡ ଅଲ୍ ଦୋଜ୍ ସ୍କିମ୍ସ ପ୍ରପର୍ଲି ଇମ୍ପ୍ଲିମେଣ୍ଟେସନ୍ କରିବାଟା ଆଣ୍ଡ ସେ ସ୍କିମ୍ସର ପ୍ରପର୍ ତା'ର ଇମ୍ପାକ୍ଟ ପଡ଼ିବା ପାଇଁ କେମିତି ଫୋକସ୍ କରିବାର ଅଛି, କେମିତି ଦାୟିତ୍ୱ ନେଇକି କାମ କରିବାର ଅଛି, ସେଗୁଡ଼ାକ ମେନ୍ ପ୍ରାୟୋରିଟି ରହିବ। ଆଣ୍ଡ ତା ଛଡ଼ା ସବୁ ସିଟିଜେନ୍ସ ମାନଙ୍କର ଯେକୌଣସି ଇନପୁଟ୍ ଥିବ ସେଇଟା ବି ଆମେ ନେଇକି ଆକର୍ଡ଼ିଂଲି ଜିଲ୍ଲାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିବୁ। ଆଣ୍ଡ ଏ ଅପରଚ୍ୟୁନିଟି ଦେବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଉଛି। ତ ମ୍ୟାଡ଼ାମ ଯଦି କହିବାକୁ ଚାହେଁ, ମୁଁ କାଲାହାଣ୍ଡିର ସମସ୍ତ ବାସିନ୍ଦାଙ୍କୁ ଶୁଭେଚ୍ଛା ଜଣାଉଛି। ତା ଛଡ଼ା ସମସ୍ତଙ୍କୁ ଗୋଟେ ହିଁ ମେସେଜ୍ ମୁଁ ଦେବା ଚାହୁଁଛି କି ଆପଣମାନେ ସମସ୍ତେ ଆପଣଙ୍କର ଯେଉଁ ଅକ୍ୟୁପେସନ୍ ଅଛି, ଆପଣଙ୍କର ଯେଉଁ କାମ ଅଛି, ସେ କାମ ଭଲରେ କରନ୍ତୁ, ୱିଥ୍ ଡେଡିକେସନ୍ ଆଣ୍ଡ ୱିଥ୍ ଇଣ୍ଟିଗ୍ରିଟି କରନ୍ତୁ। ସେଇଟା ଯଦି ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଫ୍ରମ୍ କାଲାହାଣ୍ଡି କରିକି ଜିଲ୍ଲାର ଓଭରଅଲ୍ ଡେଭଲପମେଣ୍ଟ ହେବ ଆଣ୍ଡ ଜିଲ୍ଲାର ଆହୁରି ଅଭିବୃଦ୍ଧି ବଢ଼ିବ। ଆଣ୍ଡ ଏସ୍ପେଶିଆଲି ଷ୍ଟୁଡେଣ୍ଟସ୍ମାନଙ୍କୁ ମୁଁ ସ୍ପେଶାଲ ଗୋଟେ ମେସେଜ୍ ଦେବାକୁ ଚାହୁଁଛି। ଆପଣମାନେ ଯେଉଁ ବି ସେକ୍ଟର ଆପଣ ଚୁଜ୍ କରିବେ, ଆକାଡେମିକ୍ ଥିବ କିମ୍ବା କ୍ରୀଡ଼ା ସେକ୍ଟର ଥିବ, ସ୍ପୋର୍ଟ ସେକ୍ଟର ଥିବ କି କୌଣସି ଏଇଟା ଥିବ, ଗୋଟେ ସିଲେକ୍ଟ କରନ୍ତୁ। ଆଣ୍ଡ ସେ ବିଷୟରେ ଯେତିକି ଆପଣଙ୍କୁ ଇନପୁଟ୍ ଦେବାର ଅଛି, ଯେତିକି ଆପଣମାନଙ୍କୁ ନିଜ ଚେଷ୍ଟା କରିବାର ଅଛି ସେଇଟା କରନ୍ତୁ। ଆଣ୍ଡ ଡେଫିନେଟଲି ଆପଣମାନେ ଇନ୍ ଲାଇଫ୍ ବହୁତ ଭଲ।